वेलकम टू माय चैनल। तो मार्केट रे बहुत बड़ फ्रॉड चलची जहाँ ପାଇଁ ମୁଁ ଭିଡ଼ିଓ ବନେଇବା ପାଇଁ ବାଧ୍ୟ ହେଲି। ତ କ'ଣ ଫ୍ରଡ୍ ଚାଲିଛି? ତ କିଛି ନେଟ୍ ଯେଉଁଗୁଡ଼ାକ ଆମେ ଇଣ୍ଟରନେଟ୍ କ୍ୟାଫ୍ କହିଥାଉ, ତ ସେମାନେ କ'ଣ କରୁଛନ୍ତି, କିଛି କାମ ପାଉନାହାନ୍ତି, ସେଇ ପାଇଁ ସେମାନେ ଗୋଟେ ଫ୍ରଡ୍ କରୁଛନ୍ତି କି ଯେଉଁଟାକି ଇଶ୍ରମ କାର୍ଡ଼ ଅପଡ଼େଟ୍। ଭାଇ ଯେଉଁମାନେ ଯେଉଁମାନେ ଇଶ୍ରମ କାର୍ଡ଼ ଅପଡ଼େଟ୍ କରୁଛନ୍ତି ତ ଲୋକମାନଙ୍କ ପାଖରୁ ପଇସା ନେଉଛନ୍ତି, ତ ସେମାନେ ମୋତେ ଗୋଟେ ଆନ୍ସର୍ ଦେଇପାରିବେ କି ସେଥିରେ କହୁଛନ୍ତି କି ରିନ୍ୟୁ ହେଉଛି, ଆଉ ଏ ରିନ୍ୟୁ ଅପସନ୍ଟା ମୋତେ ଦେଖାଇ ପାରିବେ କି? ଆଉ ଦୁଇର କିଛି ୟୁଟ୍ୟୁବର ମାନେ କହୁଛନ୍ତି କି ଏଥିରେ ପଇସା ମିଳିବ। ତ କେଉଁ ୱେବସାଇଟ୍ରେ ଏଇଟା ପଇସା ମିଳିବ ବୋଲି ମେନସନ୍ ଅଛି ତ ମୋତେ କହିପାରିବ? ତ ଭାଇ ଏଇଟା କୌଣସି ଅଫିସିଆଲି ନୋଟିସ୍ ନୁହେଁ, ଏଇଟା ହେଉଛି ଯେଉଁମାନେ କିଛି କାମ ପାଉନାହାନ୍ତି, ଯେଉଁ ନେଟ୍ କ୍ୟାଫ୍ ଭାଇମାନେ, ତ ସେମାନେ କ'ଣ କରୁଛନ୍ତି କି ଲୋକମାନଙ୍କ ପାଖରୁ ପଇସା ଆଦାୟ କରିବା ପାଇଁ ଏଇଟା ଗୋଟେ ନୂଆ ସ୍କିମ୍ଟେ କାଢ଼ି ଦେଇଛନ୍ତି। ତ ଏଇଟା କିଛି ଅଫିସିଆଲି ନୋଟିସ୍ ନୁହେଁ, ଏଇଟା ହେଉଛି ସେଇ ଭଦ୍ର ଭାଇମାନଙ୍କର ନୋଟିସ୍ ଯେଉଁମାନେ କୌଣସି କାମ ପାଉନାହାନ୍ତି, ତ ସେମାନେ ଲୋକମାନଙ୍କ ପାଖରୁ ଠକେଇ ପଇସା ନେବା ପାଇଁ ଗୋଟେ ଧନ୍ଦା ଚଲେଇ ଦେଇଛନ୍ତି। ତ କ'ଣ ନା ଇଶ୍ରମ କାର୍ଡ଼ ଅପଡ଼େଟ୍, ଇଶ୍ରମ କାର୍ଡ଼ ରିନ୍ୟୁ। ତ ଭାଇ ଆଉ ଭାଇ କିଛି ୟୁଟ୍ୟୁବର ମାନେ କ'ଣ କରୁଛନ୍ତି, ଥମ୍ବନେଲ୍ରେ ଦେଉଛନ୍ତି କି ହେଇ ଆସିଲା ଇଶ୍ରମରେ ପଇସା 2000 ଟଙ୍କା 3000 ଟଙ୍କା ଆସିଲା। ତ ଭାଇ ଯେତିକି ଅପଡ଼େଟ୍ ଏଇ ୟୁଟ୍ୟୁବର ଭାଇମାନଙ୍କ ପାଖରେ ଅଛି, ତ ସେତିକି ଅପଡ଼େଟ୍ ମୋତେ ଲାଗୁଛି କି ଇଶ୍ରମ କାର୍ଡ଼ ଯେଉଁମାନେ ଡେଭଲପ୍ କରିଛନ୍ତି ୱେବସାଇଟ୍, ସେମାନଙ୍କ ପାଖରେ ଏତେ ସବୁ ଅପଡ଼େଟ୍ ନଥିବ। ତ ସବୁ ୟୁଟ୍ୟୁବର ମାନଙ୍କୁ ମୋ ରିକ୍ୱେଷ୍ଟ, ପ୍ଲିଜ୍ କିଛି ଭ୍ୟୁ ପାଇଁ ଲୋକମାନଙ୍କୁ ଫାଲତୁ ଭିଡ଼ିଓ ବନେଇକି ପୋଷ୍ଟ କରନ୍ତୁ ନାହିଁ। ଆଉ କ'ଣ, ଆମ ଗାଁରେ ଗୋଟିଏ ନେଟ୍ କ୍ୟାଫ୍ ଅଛି, ସେ ଭାଇ କ'ଣ କରୁଛନ୍ତି କି ଘର ଘର ବୁଲି ଯାଇ କହୁଛନ୍ତି କି ଇଶ୍ରମ କାର୍ଡ଼ରେ ଅପଡ଼େଟ୍ ହେଉଛି, ତ ଯାଇ ମୋ ପାଖରେ ଇଶ୍ରମ କାର୍ଡ଼ରେ ଅପଡ଼େଟ୍ କରି ଆସିବ। ତ ଭାଇ ତୁମକୁ ଟିକେ ଲାଜ ରହିବା ଦରକାର କି ଘର ଘର ବୁଲି ଯାଇ ମିଛ କଥା ଲୋକମାନଙ୍କୁ କହୁକି ପଇସା ନେଉଛ। ତ ଏମିତି ଲୋକମାନଙ୍କୁ ଭଣ୍ଡେଇକି ପଇସା ନିଅନ୍ତୁ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।